ଗୋଟିଏ ଜଙ୍ଗଲରେ ଅନେକ ପଶୁପକ୍ଷୀମାନେ ରହୁଥିଲେ। ସେଇମାନଙ୍କ ଭିତରେ ଗୋଟିଏ ଅଦ୍ଭୁତ ଚଢ଼େଇଟିଏ ମଧ୍ୟ ରହୁଥିଲା, ଯାହାର ଦୁଇଟି ମୁଣ୍ଡ ଥିଲା କିନ୍ତୁ ଗୋଟିଏ ପେଟ ଥିଲା। ଆଉ ଅନ୍ୟ ପଶୁମାନେ ତାଙ୍କୁ ଦେଖି ମଜାକ ଉଡ଼ାଉଥିଲେ। ଆଉ ସବୁ ପଶୁମାନଙ୍କର ଏହିପରି ବ୍ୟବହାରରେ ସେହି ଚଢ଼େଇଟିର ଗୋଟିଏ ମୁଣ୍ଡ ଖୁବ୍ ଦୁଃଖିତ ହୁଏ। ଆରପଟ ଗୋଟିଏ ମୁଣ୍ଡ ସେ ଭାବେ, ଆମେ ଏହିପରି ଜନ୍ମ ହେଇଛୁ, ସେଇଟା ଆମ ଦୁର୍ଭାଗ୍ୟ ଭାବି ଖୁସିରେ ରହେ। ସେଇଥିପାଇଁ ଏଇ ବିପରୀତ ବିଚାର ପାଇଁ ଦୁଇ ଜଣଙ୍କ ମଧ୍ୟରେ ସବୁବେଳେ କଳି ଝଗଡ଼ା ଲାଗି ରହେ। ସବୁମାନେ ଆମ ଦୁଇ ଜଣଙ୍କୁ ଦେଖି କେମିତି ମଜାକ ଉଡ଼ାନ୍ତି, ତତେ କି ଖରାପ ଲାଗେ ନାହିଁ? ହଁ, ଖରାପ କାହିଁକି ଲାଗିବ ରେ? ଭଗବାନ ନା ଆମକୁ କିଛି ବିଶେଷ କାରଣ ଯୋଗୁଁ ବନେଇଥିବ। ମୁଁ କିନ୍ତୁ ଏହି ରୂପରେ ଭୀଷଣ ଖୁସି, ଜାଣିଛୁ? ଗୋଟିଏ ମୁଣ୍ଡ ଯଦି କିଛି ଖାଏ, ତାହେଲେ ସେ ଆଉ ଗୋଟିଏ ମୁଣ୍ଡକୁ କିଛି ଦିଏ ନାହିଁ। ଠିକ୍ ଏହିପରି କାମ ଅନ୍ୟ ମୁଣ୍ଡ ସହିତ ମଧ୍ୟ ହୁଏ। ଗୋଟିଏ ଦିନ କ'ଣ ହେଲା ନା, ଦ୍ୱିତୀୟ ମୁଣ୍ଡ ଭାରି ମିଠା ଗୋଟିଏ ଫଳ ପାଇଲା। ଆଉ ସେ ଦ୍ୱିତୀୟ ମୁଣ୍ଡ ପ୍ରଥମ ମୁଣ୍ଡକୁ ଦେଖେଇ ଦେଖେଇ ଖାଇବା ଆରମ୍ଭ କଲା। ବା ବା, କି ମିଠା ଫଳରେ, ଆଉ ଗନ୍ଧ ମଧ୍ୟ ଫ୍ୟାଣ୍ଟାଷ୍ଟିକ୍। କି ମିଠା, ଇଏ ମାଗୋ ମାଗୋ ମା! ଆରେ, ମତେ ବି ଟିକେ ଦେ ରେ, ମୁଁ ବି ଟିକେ ଖାଇବି, ଟିକେ ଦଉନୁ ରେ। ଆରେ ପାଗଳିଟା, ଆମ ଦୁଇ ଜଣଙ୍କ ପେଟ ତ ଗୋଟିଏ। ତୁ ଖାଇଲେ କି ମୁଁ ଖାଇଲେ ଯିବ ତ ଗୋଟିଏ ପେଟରେ। ଆଉ କ'ଣ ପାଇଁ ତୁ ଭିକାରୀ ଛୁଆ ଭଳି ମତେ ଫଳଟି ମାଗୁଛୁ? ହଁ, ଭିକାରୁଣୀ ନଇ ତ। ହଁ ରେ, ସେଇଟା ତ ଠିକ, କିନ୍ତୁ ତାର ଟେଷ୍ଟଟା କିପରି ସେଇଟା ତ ଖାଲି ତୋର ପାଟି ଜାଣିବ। ତୁ ମତେ ଟିକେ ଦେଇଦେଲେ ତୋର କ'ଣ ହେଇଯିବ ଯେ ଖାଲିଟାରେ ମତେ ଭିକାରୁଣୀ ବୋଲି ଡାକୁଛୁ? ଏହି ଫଳଟା ତ ମତେ ମିଳିଲା, ଆଉ ଏହି ପାଟିଟା ବି ମୋର। ଓ ମୁଁ ମୋର ପାଟି ଦ୍ୱାରା ଯୋଉଟା ଇଚ୍ଛା ସେଇଟା ଖାଇବି, ଓ ନଇଲେ ନା ଫିଙ୍ଗିଦେବି। ଶୁଣିଥା, ଏଇ ଫଳଟି ଉପରେ କେବଳ ମୋର ଅଧିକାର, ତୋର କିଛି ବି ଅଧିକାର ନାହିଁ, ଶୁଣିଲୁ? ଦ୍ୱିତୀୟ ମୁଣ୍ଡର ଏହିପରି କଥା ଶୁଣି ପ୍ରଥମ ମୁଣ୍ଡ ରାଗରେ ତମ ତମ ହୋଇ ଦ୍ୱିତୀୟ ମୁଣ୍ଡ ଉପରେ ବଦଳା ନେବ ବୋଲି ସ୍ଥିର କଲା। ଗୋଟିଏ ଦିନ ଦ୍ୱିତୀୟ ମୁଣ୍ଡଟି ଖରାବେଳେ ଶୋଇଥିବା ବେଳେ ଠିକ୍ ସେତିକି ବେଳେ ଗୋଟିଏ କାଳୁ ବୋଲି ଗୋଟିଏ କାଉ, ପ୍ରଥମ ମୁଣ୍ଡର ସାଙ୍ଗ, ଉଡ଼ି ଆସି ତା ପାଖକୁ ବସିଲା। ସେ ପ୍ରଥମ ମୁଣ୍ଡବାଲା ଚଢ଼େଇ ସେ କାଉ ସାଙ୍ଗକୁ କହିଲା, ଆରେ ସାଙ୍ଗ କାଳୁ, ମତେ ଗୋଟିଏ ଏମିତି ଫଳର ନାମ କୁହ ଯେ ମୁଁ ସେହି ଫଳ ଖାଇ ଏହି ମୋର ଦ୍ୱିତୀୟ ମୁଣ୍ଡ ଉପରେ ବଦଳା ନେଇପାରିବି। କୁହ ତ କୁହ, କେଉଁ ଫଳ ଯୋଉଟା ମୁଁ ଖାଇ ଏ ଶଳାକୁ ପୁରା ହଲେଇ ଦେବି? ହଁ ରେ ଶୁଣେ, ଗୋଟିଏ ଏମିତି ଫଳ ଅଛି, ସେଇଟା ଯଦି ତମେ ଖାଇନିଅ ତାହେଲେ ତମର ପେଟଟା ଖରାପ ହେଇଯିବ, ଆଉ ତମେ ଦୁଇ ଜଣ 2-3 ଦିନ ପାଇଁ ଶୋଇ ଶୋଇଥିବ, ଆଉ କିଛି ବି ଖାଇପାରିବ ନାହିଁ। ତମେ ଯଦି ଖାଇବ ତାହେଲେ ତମେ ଏହି ଫଳଟାଇ ଖାଇ ତାକୁ ମଜା ଚଖେଇ ପାରିବ। ଠିକ କହିଲୁ କାଳୁ ସାଙ୍ଗ, ମୁଁ ସେଇଟା ହିଁ କରିବି, ଦେଖେ ତୁ। କିନ୍ତୁ ଗୋଟିଏ କଥା ମନେ ରଖିଥାଅ, ତମେ ଯଦି ଏହି ଫଳଟି ଟିକେ ନ ଖାଇ ପୁରା ଖାଇଯିବ ତାହେଲେ ତମେ ମରିଯିବ। ଏ କଥାଟା କିନ୍ତୁ ମନେ ରଖ, ତାପରେ ତମର ଇଚ୍ଛା ବାବୁ। ଠିକ ଅଛି ରେ କାଳୁ ସାଙ୍ଗ, ମୁଁ ସେଇଟା ପ୍ରତି ଧ୍ୟାନ ଦେବି। ମୁଁ ପୁରା ଫଳଟି ଖାଇବି ନାହିଁ। ଟିକେ ପରେ ସେଇ ଦ୍ୱିତୀୟ ମୁଣ୍ଡର ନିଦ ଭାଙ୍ଗି ଯିବାରୁ ସେ ପାଟି କରି କହିଲା, ଆରେ କ'ଣ ଲୋ, ତୁ ନ ଶୋଇ ପାଟି କରୁଛୁ? ଇସ୍, ମତେ ଖୁବ୍ ଭୋକ ଲାଗୁଛି। ତୁ ଶୋଇନୁ ହେଲେ କିଛି ତ ଖାଇଥାନ୍ତୁ, ହେଲେ ମତେ ଭୋକ ଲାଗିନଥାନ୍ତା। ତତେ ଭୋକ ଲାଗିଲେ ମୁଁ କ'ଣ କରିବି ଯେ? ମୁଁ ଖାଇବି କି ନ ଖାଇବି, ମୁଁ ଶୋଇବି କି ନ ଶୋଇବି, ସେଇଟା ମୋ ଇଚ୍ଛା। ତୁ କିଏ ରେ? ଆସିଲା ଗୋଟେ କଣା କୁମୁଟି। ଦୁଇ ଜଣ ଏହି ଭାବରେ ସାରା ଦିନ ଧରି କଳି କରି ଦିନଟା ବିତେଇ ଦେଉଥିଲେ। ତାପରେ ଏହିପରି ଝଗଡ଼ା କରି କରି ହଠାତ୍ ପ୍ରଥମ ମୁଣ୍ଡଟି ଦ୍ୱିତୀୟ ମୁଣ୍ଡକୁ କହିଲା, ଶୁଣେ, ସେ କହିଲା ସେ ଫଳଟା ଖୁବ୍ ମିଠା ଓ ଦେଖିବାକୁ ଖୁବ୍ ସୁନ୍ଦର ଲାଗେ। ଏବେ ମତେ ସେଇ ଫଳ ହିଁ ଦରକାର, ମୁଁ ଏବେ ହିଁ ତାକୁ ଖାଇବି। ବେଶୀ ମିଠା କିଲୋ? ହଁ ରେ ପରା କହୁଛି, ଖୁବ୍ ମିଠା। ତୁ ଯଦି ଖାଇବୁ ତାହେଲେ ମୋ ସହିତ ସେଟାକୁ ଚାଲେ। ଏକମାତ୍ର ମୋ ସାଙ୍ଗ କାଉ ହିଁ ସେ ଫଳ ବିଷୟରେ ଜାଣେ। ତାହେଲେ ଡେରି କାହିଁକି, ଚାଲ ଚାଲ ସେ ଗଛ ପାଖକୁ ଯିବା। ପ୍ରଥମ ମୁଣ୍ଡ କିନ୍ତୁ ସେଇ ଫଳକୁ ଦେଖି ଚିହ୍ନିଲା, କିନ୍ତୁ ଦ୍ୱିତୀୟ ମୁଣ୍ଡଟି ସେଇ ଫଳଟିକୁ ଖାଇବାକୁ ମନା କଲା। ଏ ମାଗୋ, ଏଇଟା ତ ବିଷ ଫଳରେ, ଏଇଟା ଖାଇବୁ? ନା ନା, ତୁ ଖା ନା। ତୁ ଯଦି ଏଇ ଫଳଟି ଖାଇବୁ ତାହେଲେ ଆମେ ଦୁଇ ଜଣ ମରିଯିବୁ ରେ। କଣ କହୁଛୁ ରେ? କଣ ଭୁଲିଗଲୁ ସେଦିନର କଥା? ତୁ ଗୋଟିଏ ଫଳ ଖାଉଥିଲୁ ଓ ମୁଁ ମାଗିବାରୁ ତୁ କଣ କହିଲୁ ଯେ ଏଇଟା ମୋର ଫଳ, ମୁଁ ହିଁ ଏଇ ଫଳକୁ ଖାଇବି। ତୁ ସେଦିନ ମତେ ଦେଇଥିଲୁ କି ରେ? ହଁ, ଆଜି ମୋ ସମୟ ଆସିଲା। ହିନ୍ଦୀରେ କଣ କହନ୍ତି ତୁ ଜାଣୁଛୁ? ଆପନା ଟାଇମ୍ ଆଏଗା ଆଏଗା। ଆଉ ସେହି ଟାଇମ୍ଟି ଆସିଲା। ଆଜି ମୁଁ ବି ଏହି ଫଳଟିକୁ ଖାଇବି, ତତେ ଜମା ଦେବିନି ରେ ପୁଅ, ଶୁଣିଥା। ଦ୍ୱିତୀୟ ମୁଣ୍ଡଟି କେତେ ମନା କରିବାରୁ ମଧ୍ୟ ପ୍ରଥମ ମୁଣ୍ଡଟି କିଛି ବି ଶୁଣିଲାଣି, ଆଉ ସେଇ ଫଳଟି ଖାଇବା ଆରମ୍ଭ କଲା। ଖାଉ ଖାଉ ପ୍ରଥମ ମୁଣ୍ଡଟା ଦ୍ୱିତୀୟ ମୁଣ୍ଡ ଉପରେ ବଦଳା ନେବ ଭାବି ଭାବି ପୁରା ଭୁଲି ଯାଇ ସେ ଫଳଟାକୁ ପୁରା ଖାଇନେଲା। ଆଉ କ'ଣ ହେଲା? ସେହି ଦୁଇ ଜଣ ହିଁ ମରିଗଲେ। ତ ସାଙ୍ଗମାନେ, ଦେଖିଲ ତ କ'ଣ ପରିଣାମ ହେଲା? ଏହି ଗଳ୍ପରୁ ଆମକୁ ଏହି ଶିକ୍ଷା ମିଳିଲା ଯେ ଆମକୁ ସ୍ୱାର୍ଥପର ନ ହୋଇ ଏକତା ହୋଇ ବଞ୍ଚିବା ଉଚିତ। ସ୍ୱାର୍ଥପର ସବୁବେଳେ ବିପଜ୍ଜନକ ଅଟେ। ଅନ୍ୟ ଦିଗରେ ଏକତାର ବହୁତ ଶକ୍ତି ଥାଏ। ହାଏ ସାଙ୍ଗମାନେ, ମୁଁ ହେଉଛି ଡଲି। ତମେମାନେ ଯଦି ମୋର ଏହିପରି ସୁନ୍ଦର ସୁନ୍ଦର କାହାଣୀମାନଙ୍କୁ ଦେଖିବାକୁ ଚାହଁ, ତେବେ ଏହି ଭିଡ଼ିଓଟାକୁ ନିହାତି ସେୟାର କର। ଆଉ ଗୋଟିଏ କଥା ସାଙ୍ଗମାନେ, ଏହି ଚ୍ୟାନେଲଟାକୁ କିନ୍ତୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଧନ୍ୟବାଦ ବନ୍ଧୁମାନେ, ଆପଣମାନେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।